ନମସ୍କାର। ଆଜି ଆମେ ଦୁଇଟା ବହୁତ ଜରୁରୀ ସରକାରୀ ଯୋଜନା ବିଷୟରେ କଥା ହେବା। ଏମିତି ଯୋଜନା ଯାହା ଭାରତର କୃଷକମାନଙ୍କ ପାଇଁ ତିଆରି ହୋଇଛି ଆଉ ପରସ୍ପର ସହିତ ଜଡ଼ିତ। ତେବେ ଆସନ୍ତୁ ବୁଝିବା, ଏ ଦୁଇଟା ଯୋଜନା ପ୍ରକୃତିରେ କ'ଣ ଆଉ କେମିତି ମିଶିକି କାମ କରନ୍ତି। କେବେ ଭାବିଛନ୍ତି, ଯଦି ଚାଷୀମାନଙ୍କ ପାଇଁ ଗୋଟେ ଏମିତି କାର୍ଡ ଥାଆନ୍ତା ଯାହା ଏଟିଏମ୍ ଭଳି କାମ କରିବ ଆଉ ଲୋନ୍ କାର୍ଡ ଭଳି ବି? ମାନେ ଗୋଟିଏ କାର୍ଡରେ ସବୁ ସୁବିଧା। ହଁ, ଆଜି ଆମେ ସେହି କିଷାନ କ୍ରେଡିଟ୍ କାର୍ଡ ବିଷୟରେ ହିଁ କଥା ହେବା। ଆସନ୍ତୁ, ଏହାକୁ ଆହୁରି ଭଲ ଭାବରେ ବୁଝିବା। ତେବେ ଏହି ପୁରା ଆର୍ଥିକ ବ୍ୟବସ୍ଥାର ପ୍ରଥମ ମୂଳଦ୍ୱାର ହେଉଛି କିଷାନ କ୍ରେଡିଟ୍ କାର୍ଡ, ଯାହାକୁ ଆମେ ସାଧାରଣତଃ କେସିସି ବୋଲି କହୁ। ତ ଆସନ୍ତୁ ଜାଣିବା, ଏଇଟା ପ୍ରକୃତରେ କ'ଣ ଆଉ କେମିତି ଏହାର ଆରମ୍ଭ ହେଲା। ଦେଖନ୍ତୁ, ଏ ଯୋଜନାଟା କିଛି ଗୋଟିଏ ରାତିରେ ତିଆରି ହେଇନି। ଏହାର ଆରମ୍ଭ ହେଇଥିଲା 1998 ମସିହାରେ, ଆଉ ଧୀରେ ଧୀରେ ସମୟ ସହିତ ଏହାର ପରିସର ବଢ଼ି ଚାଲିଲା। 2019 ବେଳକୁ ଏଥିରେ ମାଛ ଚାଷ ଆଉ ପଶୁପାଳନକୁ ବି ଯୋଡ଼ାଗଲା। ଆଉ ଏବେ 2020ରୁ ଏହାକୁ ପିଏମ୍ କିଷାନ ସହିତ ଯୋଡ଼ି ପୁରା ଡିଜିଟାଲ କରିବା ପାଇଁ କାମ ଚାଲିଛି। ତେଣୁ ଏହା ଏକ ଲମ୍ବା ଯାତ୍ରା। ତ କେସିସିର ମୂଳ ଲକ୍ଷ୍ୟଟା କ'ଣ? ଏକଦମ ସରଳ କଥା। ଚାଷୀମାନଙ୍କୁ ଯେମିତି ସାହୁକାର କିମ୍ବା ମହାଜନଙ୍କ ପାଖକୁ ଦୌଡ଼ିବାକୁ ନ ପଡ଼େ, ସେମାନେ ଯେମିତି ଠିକ୍ ସମୟରେ ସିଧାସଳଖ ବ୍ୟାଙ୍କରୁ ସହଜରେ ଟଙ୍କା ପାଇପାରିବେ, ସେଇଟା ହିଁ ଏହାର ମୁଖ୍ୟ କାମ। ଏଥିରେ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଏହି କାର୍ଡକୁ କେଉଁଠି ସବୁ ବ୍ୟବହାର କରିହେବ। ଏଇଟା ଖାଲି ବିହନ କି ସାର କିଣିବା ପାଇଁ ନୁହେଁ। ଚାଷୀମାନେ ଅମଳ ପରର ଖର୍ଚ୍ଚ, ଫାର୍ମର ମରାମତି, ଏପରିକି ନିଜ ଘରର ଜରୁରୀ ଆବଶ୍ୟକତା ପାଇଁ ବି ଏ ଟଙ୍କା ବ୍ୟବହାର କରିପାରିବେ। ଆଉ ଯେଉଁମାନେ ପଶୁପାଳନ କି ମାଛ ଚାଷ କରନ୍ତି, ସେମାନଙ୍କ ପାଇଁ ବି ଏହା କାମରେ ଆସିବ। ଗୋଟେ ପ୍ରକାରେ କହିବାକୁ ଗଲେ ଏହା ଗୋଟେ all in one financial package. ଆଉ ଟଙ୍କା କେତେ ମିଳେ? ଦେଖନ୍ତୁ, ସାଧାରଣ ଭାବରେ ଜଣେ ଚାଷୀଙ୍କୁ ଏହି କେସିସି ଯୋଜନାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛୋଟ ଅବଧିର ଋଣ ମିଳିପାରେ। ଆଉ 3 ଲକ୍ଷ ଟଙ୍କା କିଛି କମ୍ ନୁହେଁ। ଏଥିରେ ଚାଷର ଅନେକ ଜରୁରୀ କାମ ହେଇଯାଇପାରିବ। ଆଚ୍ଛା, ଋଣ ତ ମିଳିଗଲା, କିନ୍ତୁ ସେ ଋଣ ଉପରେ ସୁଧ କେତେ ଲାଗିବ, ତାକୁ ଶସ୍ତା କରିବା ବି ତ ଦରକାର ନା? ଆଉ ଏଇଠି ଆସୁଛି ଆମ କାହାଣୀର ଦ୍ୱିତୀୟ ଭାଗ, ଆଉ ଗୋଟେ ଯୋଜନା, ଯାହାର ନାଁ ହେଉଛି ମଡିଫାଇଡ୍ ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍ ବା ସଂକ୍ଷେପରେ ଏମ୍ଆଇଏସ୍। ମିସ୍ କ'ଣ କରେ? ଯଦି ସହଜ ଭାଷାରେ ବୁଝିବା, ତ ଏଇଟା ହେଉଛି ସୁଧ ଉପରେ ଏକ ପ୍ରକାର ସରକାରୀ ଡିସ୍କାଉଣ୍ଟ ବା ରିହାତି। ମାନେ ସରକାର ଋଣର ସୁଧର ଗୋଟେ ଭାଗ ନିଜେ ଦେଇଦିଅନ୍ତି, ଆଉ ବାକିଟିକ ଚାଷୀଙ୍କୁ ଦେବାକୁ ପଡ଼େ। ଫଳରେ ଚାଷୀଙ୍କ ଉପରେ ସୁଧର ବୋଝ କମିଯାଏ। ତେବେ ଏଇ ହିସାବଟା କେମିତି କାମ କରେ? ଦେଖନ୍ତୁ, ପ୍ରଥମେ ବ୍ୟାଙ୍କ ଚାଷୀଙ୍କୁ 7% ସୁଧରେ ଋଣ ଦିଏ। ତାପରେ ସରକାର ସିଧା ବ୍ୟାଙ୍କକୁ 1.5% ରିହାତି ଦେଇଦିଅନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଚାଷୀ ଜଣକ ଠିକ୍ ସମୟରେ ଋଣ ଟଙ୍କା ସୁଝି ଦିଅନ୍ତି, ତାହେଲେ ତାଙ୍କୁ ଆହୁରି 3 ପ୍ରତିଶତର ରିହାତି ମିଳେ, ମାନେ ଡବଲ ଫାଇଦା। ଏ ବ୍ୟବସ୍ଥାଟି ବହୁତ ଭଲ। ଆଉ ଏହି ହିସାବର ଫଳାଫଳ ଦେଖନ୍ତୁ। ଯେଉଁ ଚାଷୀ ଠିକ୍ ସମୟରେ ଟଙ୍କା ଫେରସ୍ତ କରନ୍ତି, ତାଙ୍କ ପାଇଁ ସୁଧହାର 7 ପ୍ରତିଶତରୁ କମିକି ସିଧା 4 ପ୍ରତିଶତରେ ପହଞ୍ଚିଯାଏ। ଏଇଟା ଗୋଟେ ବହୁତ ବଡ଼ ରିହାତି। ଆଉ ଠିକ୍ ସମୟରେ ଋଣ ସୁଝିବା ପାଇଁ ଏଇଠୁ ବଡ଼ ପ୍ରୋତ୍ସାହନ ଆଉ କ'ଣ ହୋଇପାରେ? ଆଉ ତ ଆମେ ଦୁଇଟା ଅଲଗା ଅଲଗା ଯୋଜନା ଦେଖିଲେ, କେସିସି ଆଉ ଏମ୍ଆଇଏସ୍। ଏବେ ପ୍ରଶ୍ନ ଉଠୁଛି, ଏ ଦୁଇଟା ଏକାଠି କେମିତି କାମ କରନ୍ତି? ଆସନ୍ତୁ, ସେଇଟା ବୁଝିବା। ଏଇ ତୁଳନାକୁ ଦେଖିଲେ ପୁରା ଚିତ୍ରଟା ସଫା ହେଇଯିବ। ଦେଖନ୍ତୁ, କେସିସି ହେଉଛି ଋଣ ପାଇବାର ଏକ ବ୍ୟବସ୍ଥା, ମାନେ ଟଙ୍କା ପାଇବାର ରାସ୍ତା, ଆଉ ଏମ୍ଆଇଏସ୍ ହେଉଛି ସେହି ଋଣ ଉପରେ ସୁଧ କମ୍ କରିବାର ବ୍ୟବସ୍ଥା। ତେଣୁ କେସିସି ଋଣ ପାଇବାର ସୁବିଧା ଦିଏ, ଆଉ ଏମ୍ଆଇଏସ୍ ସେହି ଋଣକୁ ଶସ୍ତା କରେ। ଗୋଟିଏ କଥା ମନେ ରଖିବା ଦରକାର, କେସିସି ସବୁ ପ୍ରକାର ଚାଷୀ ଆଉ ସହଯୋଗୀ କ୍ଷେତ୍ର ପାଇଁ, କିନ୍ତୁ ଏମ୍ଆଇଏସ୍ର ସୁବିଧା କେବଳ ଫସଲ ଋଣ ପାଇଁ ଲାଗୁ ହୁଏ। ତେଣୁ ଗୋଟିଏ ଲାଇନରେ ଯଦି କହିବା, ତ ସମ୍ପର୍କଟା ହେଉଛି ଏମିତି: କେସିସି ଋଣ ପାଇବାର ସୁଯୋଗ ଦିଏ, ଆଉ ଏମ୍ଆଇଏସ୍ ସେହି ଋଣକୁ ସୁଲଭ କରେ। ବାସ୍, ଏତିକିରେ ପୁରା କଥାଟା ବୁଝି ହେଇଯିବ। ଆଚ୍ଛା, ଆମେ କେସିସି ଆଉ ମିସ୍ ବିଷୟରେ ତ ଜାଣିଲେ, କିନ୍ତୁ ଏ କ'ଣ ଏକା? ନା, ଏ ଦୁଇଟା ଯୋଜନା ଗୋଟେ ବଡ଼ ଚିତ୍ରର ଖାଲି ଦୁଇଟା ଅଂଶ। ସରକାରଙ୍କ କୃଷକ କଲ୍ୟାଣ ପାଇଁ ଯେଉଁ ବଡ଼ ରଣନୀତି ଅଛି, ଏଗୁଡ଼ିକ ତାର ହିଁ ଅଂଶବିଶେଷ। ଏହାକୁ ଆମେ କୃଷକ କଲ୍ୟାଣ ତ୍ରିକୋଣ ବୋଲି କହିପାରିବା। ଏହାର ତିନୋଟି ସ୍ତମ୍ଭ। ପ୍ରଥମ, ପିଏମ୍ କିଷାନ, ଯାହା ଚାଷୀଙ୍କ ଖାତାକୁ ସିଧା ଟଙ୍କା ପଠାଏ। ଦ୍ୱିତୀୟ, କେସିସି, ଯାହା ସେମାନଙ୍କୁ ସହଜରେ ଋଣ ପାଇବାରେ ସାହାଯ୍ୟ କରେ। ଆଉ ତୃତୀୟ, ଏମ୍ଏସ୍ଏସ୍, ଯାହା ସେହି ଋଣ ଉପରେ ସୁଧର ବୋଝକୁ କମ୍ କରିଦିଏ। ତେଣୁ ମୂଳ କଥା ହେଲା, ଏ ତିନୋଟି ଯୋଜନା ଅଲଗା ଅଲଗା ନୁହେଁ। ଏମାନେ ସମସ୍ତେ ମିଶିକି କାମ କରନ୍ତି ଆଉ ଭାରତର ଚାଷୀମାନଙ୍କ ପାଇଁ ଗୋଟେ ଆର୍ଥିକ ସୁରକ୍ଷା କବଚ ତିଆରି କରନ୍ତି। ତ ଆମେ ଦେଖିଲେ କିଭଳି ଋଣ ପାଇବାର ସୁବିଧା ଆଉ ତାକୁ ସୁଲଭ କରିବା ଦିଗରେ ବହୁତ କାମ ହୋଇଛି। କିନ୍ତୁ କଥା ଏଠି ସରୁନି। ପ୍ରଶ୍ନ ହେଉଛି, ଏହାପରେ କ'ଣ? ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଆର୍ଥିକ ସୁରକ୍ଷା ଦେବା ପାଇଁ ଆଗାମୀ ବଡ଼ ପଦକ୍ଷେପ କ'ଣ ହୋଇପାରେ? ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ଉପରେ ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆଜି ପାଇଁ ଏତିକି।